ଆରେ ନାତିଆ, ତୁ ତ ଭାରି ବଦମାସ ଅଛୁ। ପାଠ ପଢାର ନାଁ ଗନ୍ଧ ନାହିଁ, ଭାରି ଫୁଟାଣି ମାରୁଛୁ। ତୁ ଜାଣିଛୁ ନା ନାଇଁ, ତୋ ବୟସରେ ମୁଁ କେତେ ଶାନ୍ତ ଶିଷ୍ଟ, ନମ୍ର, କେତେ ସୁନ୍ଦର ଥିଲି। ବାପା ମା, ଗାଁ ପଡିଶା ସମସ୍ତେ ମତେ ଭଲ ପାଉଥିଲେ। ହେଲେ ତତେ ତ କାହିଁକି ଭଲ ପାଉନାହାନ୍ତି? ଏମିତି ବି ମୁଁ ବି ତ ତତେ ଭଲ ପାଉନି। ଜେଜେ, କଣ କହିଲ? ମତେ କଣ ଭଲ ପାଉନାହାନ୍ତି? ଏପରି ତମେ ମତେ ଭଲ ପାଉନ? ଆରେ ହଁ ରେ ନାତିଆ, ତତେ ମୁଁ କେମିତି ଭଲ ପାଇବି କହିଲୁ? ତୁ ତ ଏତେ ଦୁଷ୍ଟ, ଏତେ ବାଡୁଙ୍ଗା, ଏତେ ବଦମାସ, କାହା କଥା ମାନୁନୁ। କେମିତି ଭଲ ପାଇଥାନ୍ତି କହିଲୁ ନିଜେ? ଜେଜେ, ମୁଁ ଶାନ୍ତ ଶିଷ୍ଟ ନମ୍ର ନହେଲେ କଣ ହେଲା? ମୁଁ ତ ଭଲ ପାଠ ପଢୁଛି। ଆଚ୍ଛା, କଣ କହିଲୁ? ଭଲ ପାଠ ପଢୁଛୁ? ହଁ, ୟେସ୍, ମୁଁ ଭଲ ପାଠ ପଢୁଛି। ଯଦି ତମ ନାତି ଟୁକାକୁ ପାଠ ପଢାରେ ସନ୍ଦେହ କରୁଛ, ବର୍ତ୍ତମାନ ମତେ ପାଠ ବିଷୟରେ ପଚାର। ମୁଁ ସବୁ ଉତ୍ତର ଦେବା ପାଇଁ ରେଡି ଅଛି। ଆରେ ନାତିଆ ଟୁକା, ତମେ କଣ ଏମିତି କଥାବାର୍ତ୍ତା କରୁଛୁ? ସତରେ କଣ ପାଠ ଜାଣିଛୁ ମୋଠୁ ବେଶୀ? ଯଦି ନ କହିପାରିଲୁ? ଯଦି ନ କହିପାରିଲି, ମତେ ଭଲ ପାଇବ ନାହିଁ। ଆଚ୍ଛା, ଏତେ ବଡ କଥା? ଠିକ ଅଛି, ପଚାରିବି। I am ready. ଆଚ୍ଛା କହିଲୁ, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କର ନାମ କଣ? ନରେନ୍ଦ୍ର ମୋଦି। ଆଚ୍ଛା ନାତିଆ, ସତରେ ତ କହିଦେଲୁ ଠିକ ଉତ୍ତରଟା। ଗୋଟିଏ ପ୍ରଶ୍ନର ଉତ୍ତର କହିଦେଲୁ, ଠିକ ଅଛି। ନେକ୍ସଟ ପ୍ରଶ୍ନ ଦେଖିବା। ବର୍ତ୍ତମାନ ଭାରତର ଶିକ୍ଷାମନ୍ତ୍ରୀ କିଏ ଅଛନ୍ତି? ଜେଜେ, ତୁମେ ଏଇ ସହଜିଆ ପ୍ରଶ୍ନ କାହିଁକି ପଚାରୁଛ? ମୁଁ ଜାଣିଛି ତମକୁ ଏଇଟା ଆସୁନାହିଁ, ସେଥିପାଇଁ ସହଜିଆ କହିଦଉଛୁ।